ଆପଣ କାହିଁ ଚିରିଲେ ଆଜି ଆସିଲେ ଖାଇବା ପାଇଁ ଅପରାଧ ମ୍ୟାଡ଼ାମଙ୍କର? ଆଜ୍ଞା ଆଜ୍ଞା ଯେତେବେଳେ ଆମର ମାନ୍ୟବର ସାଂସଦ ତାଙ୍କର ଝିଅ ବାହାଘର ହେଉଛି ହଜାରେ ନିର୍ବାଚନ ମଣ୍ଡଳୀର ହଜାର ଲୋକଙ୍କୁ ଡାକିଛନ୍ତି, କିନ୍ତୁ ବରିଷ୍ଠ ନାଗରିକମାନଙ୍କ ପାଇଁ ସେମିତି କିଛି ସୁବିଧା କରିନାହାନ୍ତି। ଯେଉଁ ଲାଇନ୍ ଲେଖତେ ହେଇଛି ସବୁ ବିଧାନସଭା ନିର୍ବାଚନ ପାଇଁ ଜଟଣୀ ଜୟଦେବ ଏକାମ୍ର ସବୁ ହେଇଛି, କିନ୍ତୁ ଏଠି ମୁଁ ଘଣ୍ଟେ ହେଲା ବୁଲିଲେଣି ଏକାମ୍ରରେ ନାହିଁ, ଜଟଣୀରେ ନାହିଁ, ଜୟଦେବରେ ନାହିଁ, ବେଗୁନିଆରେ ନା ଗୋଲଗଣ୍ଡରେ କିଛି ନାହିଁ। ସେଠି ମାଇକରେ ଡିକ୍ଲେୟାର କରୁଛନ୍ତି ସବୁ ହେଇଯାଇଛି, ଆଉ ଟିକେ ଅପେକ୍ଷା କରନ୍ତୁ। ତେଣୁ ଆମେ ଆଉ ଏତେ ସମୟ ମୋ ଏକା ନୁହଁ, ମୋ ଭଳି କେତେ ବୟସ୍କ ଲୋକମାନେ ଆମେ ଯାହାକୁ ଏମ୍ପି କି ଆମେ ଭୋଟ୍ ଦେଇଛୁ। ମୋ ଘର ଏକାମ୍ର ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର। ତେଣୁକରି ଆଉ ଭୋକ ହେଲାନି ତ ହୋଟେଲ ଯିବି ଖାଇଦେବି, ଆଉ ଚିରି ଫୋପାଡ଼ିଦେଲି ଆଉ।